ହୃଦୟ ଅଛି, ଭଲ ହୃଦୟ। କିଛି ନାହିଁ ଶୁଣ ଭଲ କହିଥିଲେ ଶେଷରେ ଧୋକା ଦେଲୁ। କଣ ହେଇଛି? କାଇଁ ଝଗଡ଼ା ହଉଛ? ତମେ କିଏ? ତମେ ଶଳାଟି କିଏ ଆମ ଭିତରେ ମୁଣ୍ଡ ପୁରେଇବାକୁ? ମୁଁ ଶଳାଟି କିଏ? ମୁଁ ଯେ ଆଡଭୋକେଟ ସନ୍ତୁ ନିଜେ ଏ ଏରିଆରେ ସମସ୍ତେ ମତେ ଜାଣନ୍ତି। ମୁଁ ତ ଜାଣିନି, ତମେ ଜାଣିଛ କି? হ্যাঁ ଚାଲ ସେ କଥା। ତମେ ଜଣ ଝଗଡ଼ା କଣ ପାଇଁ ଲାଗୁଥିଲ? ଆଉ ଆଜିରୁ ତମ କେସ୍ ମୁଁ ଲଢ଼ିବି ହେଲା। ସାର୍ କଣ କହିବି ସାର୍? ଆରେ ପାଇଁ ମୁଁ କଣ ନ କରିଛି? ଛାତିରେ ଲେଖିଥିଲି ଆଲା, ଆରେ ସେଟା ଲିଭି ଗଲାଣି। ଆଜି କହୁଛି ତମେ ମୋ ବେଷ୍ଟ ଫ୍ରେଣ୍ଡ। ବାବୁ ଆଜିକାଲି ଝିଅ ମାନଙ୍କର ଗୋଟେ ହେଇଗଲେଣି ଟ୍ରେଣ୍ଡ। ପକେଟ ଖାଲି ହେଲା ପରେ ସେମାନେ କଣ କହିବେ ଜାଣିଛୁ? वी आर जस्ट फ्रेंड। ଶୁଣ ତମେ ଆଉ ବେଶୀ ଉତ୍କଣ୍ଠା ହୁଅନି, ତମେ କେସ୍ ମୁଁ ଲଢ଼ିବି। ଶୁଣ